5,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରୋଗ୍ରାମ ଅଫିସର। 5,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରୋଗ୍ରାମ ଅଫିସର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ବୀରବଲ ସତନାମୀ ଜାତୀୟ ପରିବାର କଲ୍ୟାଣ ଯୋଜନାରେ ପିତାଙ୍କ ମୃତ୍ୟୁ ପରେ 20,000 ଟଙ୍କା ମଞ୍ଜୁର କରାଇ ଦେବା ପାଇଁ ହୀରାପୁର ଗ୍ରାମର ବଳଦେବ ହରିଜନଙ୍କ ଠାରୁ 5,000 ଟଙ୍କା ଲାଞ୍ଚ ନେବା ବେଳେ ଟଙ୍କା ସହ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପୂର୍ବରୁ ଖବର ପାଇ ବୀରବଲ ସତନାମୀଙ୍କୁ ଧରିବା ପାଇଁ ପ୍ରସ୍ତୁତ ରହିଥିଲା ନବରଙ୍ଗପୁର ଭିଜିଲାନ୍ସ ଟିମ୍। ବୀରବଲଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ।